ବିଦ୍ୟା ନ ତପ ନ ଦାନಂ ନ ଜ୍ଞାନಂ ନ ଶୀଲಂ ନ ଗୁଣ ନ ଧର୍ମ ତେ ମର୍ତ୍ତ୍ୟ ଲୋକେ ଭୁବି ଭାରଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଯେଉଁ ମନୁଷ୍ୟ ନିକଟରେ ବିଦ୍ୟା, ତପ, ଦାନ, ଜ୍ଞାନ, ଶୀଳ, ଗୁଣ ଏବଂ ଧର୍ମ ନାହିଁ, ସେ ମନୁଷ୍ୟ ମର୍ତ୍ତ୍ୟଲୋକରେ ଭାରୁ ସଦୃଶ ଅଟନ୍ତି। ଏମାନେ ମନୁଷ୍ୟ ରୂପରେ ପଶୁତୁଲ୍ୟ ବିହାର କରନ୍ତି। କଳିଃ ଶୟାନ ଭବତି ସଞ୍ଜିହାନସ୍ତୁ ଦ୍ୱାପରଃ ଉତ୍ଥାନଂ ତ୍ରେତା ଭବତି କୃତଂ ସମ୍ପାଦ୍ୟତେ ଚରନ୍। ଅର୍ଥାତ୍ ଶୋଇ ରହିବା ହେଉଛି କଳିଯୁଗ, ଜାଗ୍ରତ ହେବା ଦ୍ୱାପର ଯୁଗ, ଠିଆ ହେବା ତ୍ରେତା ଯୁଗ ଏବଂ ଚାଲିବା ହେଉଛି ସତ୍ୟଯୁଗ। ଜଲମ୍ ଅଭ୍ୟାସ ଯୋଗେନ ଶୈଲାନଂ କୁରୁତେ କ୍ଷୟಂ କର୍କଶାନଂ ମୃଦୁସ୍ପର୍ଶଃ କିମଭ୍ୟାସାନ ସାଧ୍ୟତେ। ନିରନ୍ତର ପ୍ରବାହିତ ମୃଦୁ ଜଳ ଯେପରି ଅତ୍ୟନ୍ତ କଠିନ ପର୍ବତକୁ କ୍ଷୟ କରିଥାଏ, ଠିକ୍ ସେହିପରି ନିରନ୍ତର ଅଭ୍ୟାସ ଦ୍ୱାରା କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ। ସ୍ୱକାର୍ଯ୍ୟେ ଶିଥିଲ ଯସ୍ୟାତ୍ କିମନ୍ୟେନ ଭବେଦିହ ସ୍ୱଜାଗରୂକ ସ୍ୱକାର୍ଯ୍ୟେ ଯୋ ତତ୍ସହାୟଶ୍ଚ ତତ୍ସମାଃ। ଯେଉଁ ବ୍ୟକ୍ତି ନିଜ କାର୍ଯ୍ୟରେ ଶିଥିଳ, ତାର ସହଯୋଗୀମାନେ ଉଦାସୀନ ହୋଇଥାନ୍ତି ଏବଂ ଉଦ୍ଯୋଗୀ ବ୍ୟକ୍ତିର ସହଯୋଗୀମାନେ ସକ୍ରିୟ ହୋଇଥାନ୍ତି। କର୍ମଣା ରହିତଂ ଜ୍ଞାନଂ ପଙ୍ଗୁନାଂ ସଦୃଶଂ ଭବେତ୍ ନ ତେ ନ ପ୍ରାପ୍ୟତେ କିଞ୍ଚିତ୍ ନ ଚ କିଞ୍ଚିତ୍ ପ୍ରସାଧ୍ୟତେ। ବିନା କର୍ମରେ ଜ୍ଞାନ ନିରର୍ଥକ। ଏହିପରି ଜ୍ଞାନ ଦ୍ୱାରା ନା କୌଣସି ଅଭୀଷ୍ଟ ଫଳ ମିଳିଥାଏ, ନା କୌଣସି କାର୍ଯ୍ୟ ସିଦ୍ଧି ହୋଇଥାଏ। ଦାରିଦ୍ର୍ୟନାଶନଂ ଦାନଂ ଶୀଲଂ ଦୁର୍ଗତିନାଶନଂ ଅଜ୍ଞାନତାନାଶନଂ ପ୍ରଜ୍ଞା ଭାବନା ଭୟନାଶିନୀ। ଅର୍ଥାତ୍ ସାମର୍ଥ୍ୟ ଅନୁସାରେ ଦାନ ଦେବା ଦ୍ୱାରା ନିଜର ଦାରିଦ୍ରତା ଦୂର ହୋଇଥାଏ, ଦୂର ହୋଇଥାଏ। ସଦାଚାରରେ ବ୍ୟକ୍ତିର ଦୁଃଖର ଅବସାନ ଘଟିଥାଏ। ଭଲ ମନ୍ଦ ବିଚାର କରୁଥିବା ପରିପକ୍ୱ ଜ୍ଞାନ ଅଜ୍ଞାନତାକୁ ଦୂର କରିଥାଏ। ଅନୁରୂପ ଭାବେ ଦୃଢ଼ ଶକ୍ତି ମନକୁ ଆଣିପାରିଲେ ମନରେ ଥିବା ସମସ୍ତ ପ୍ରକାର ଭୟ ଦୂର ହୋଇଥାଏ। ସତ୍ୟେନ ଧାର୍ଯ୍ୟତେ ପୃଥ୍ୱୀ ସତ୍ୟେନ ତପତେ ରବିଃ ସତ୍ୟେନ ବାତି ବାୟୁଶ୍ଚ ସର୍ବଂ ସତ୍ୟେ ପ୍ରତିଷ୍ଠିତମ୍। ସତ୍ୟ ଦ୍ୱାରା ପୃଥିବୀ ସ୍ଥିର ଅଛି। ସତ୍ୟ ଦ୍ୱାରା ସୂର୍ଯ୍ୟ ଭୂପୃଷ୍ଠକୁ ଉତ୍ତାପ ପ୍ରଦାନ କରୁଛନ୍ତି। ସତ୍ୟ ଦ୍ୱାରା ବାୟୁ ପ୍ରବାହିତ ହୋଇଥାଏ ଏବଂ ସମସ୍ତେ ସତ୍ୟ ଦ୍ୱାରା ପ୍ରତିଷ୍ଠିତ ହୋଇଥାନ୍ତି। ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ ତୟୋଃ ସେବା ସର୍ବଶ୍ରେଷ୍ଠା ସର୍ବଶାସ୍ତ୍ରେ ସୁଗୀୟତେ। ଜନନୀ ଏବଂ ଜନ୍ମଭୂମି ସ୍ୱର୍ଗଠାରୁ ମଧ୍ୟ ଶ୍ରେଷ୍ଠ। ଏହି ଦୁହିଁଙ୍କର ସେବା ସର୍ବଶ୍ରେଷ୍ଠ ସେବା ବୋଲି ସବୁ ଶାସ୍ତ୍ରରେ କୁହାଯାଇଛି। ପୁଣ୍ୟସ୍ୟ ଫଲମ୍ ଇଚ୍ଛନ୍ତି ପୁଣ୍ୟಂ ନେଛନ୍ତି ମାନବାଃ ଫଳಂ ପାପସ୍ୟ ନେଛନ୍ତି ପାପಂ କୁର୍ବନ୍ତି ଯତ୍ନତଃ। ପୁଣ୍ୟର ଫଳକୁ ସମସ୍ତେ ଇଚ୍ଛା କରନ୍ତି, କିନ୍ତୁ ପୁଣ୍ୟ କାର୍ଯ୍ୟ କରନ୍ତି ନାହିଁ। ପାପର ଫଳକୁ କେହି ଇଚ୍ଛା କରନ୍ତି ନାହିଁ, କିନ୍ତୁ ପାପ କାର୍ଯ୍ୟ ଯତ୍ନର ସହ କରିଚାଲନ୍ତି। ପର୍ଯ୍ୟାବରଣ ନାଶେନ ନାଶନ୍ତି ସର୍ବଜନ୍ତବଃ ପବନଃ ଦୁଷ୍କତାଂ ଜାତି ପ୍ରକୃତି ବିକୃତାୟତେ। ପର୍ଯ୍ୟାବରଣ ନଷ୍ଟ ହେବା ଦ୍ୱାରା ସମସ୍ତ ପ୍ରାଣୀକୁଳ ନଷ୍ଟ ହୋଇଥାଏ। ବାୟୁ ମଧ୍ୟ ପ୍ରଦୂଷିତ ହୋଇଥାଏ ଏବଂ ପ୍ରକୃତି ବିକୃତି ହୋଇଥାଏ। ଧନ ଧାନ୍ୟ ସୁସମ୍ପନ୍ନମ୍ ସ୍ୱର୍ଣ୍ଣ ରତ୍ନାଦି ସମ୍ଭବମ୍ ସୁସଂହତି ବିନା ରାଷ୍ଟ୍ରମ୍ ସଦା ସ୍ୟାତ୍ ଶୂନ୍ୟ ବୈଭବମ୍। ଧନ ଧାନ୍ୟ ସ୍ୱର୍ଣ୍ଣରତ୍ନ ସମୃଦ୍ଧିରେ ପରିପୂର୍ଣ୍ଣ ହେବା ପରେ ମଧ୍ୟ ଦୃଢ଼ ସଂଗଠନ ବିନା ରାଷ୍ଟ୍ର ବୈଭବ ଶୂନ୍ୟ ହୋଇଥାଏ। ଧୃତି କ୍ଷମା ଦମ ଅସ୍ତେୟಂ ଶୌଚମ୍ ଇନ୍ଦ୍ରିୟ ନିଗ୍ରହ ଧିବିଦ୍ୟା ସତ୍ୟମ କ୍ରୋଧ ଦଶକଂ ଧର୍ମ ଲକ୍ଷଣମ୍। ଧୃତି, କ୍ଷମା, ଦମ, ଅସ୍ତେୟ, ଶୌଚ, ଇନ୍ଦ୍ରିୟ ନିଗ୍ରହ, ଧୀ, ବିଦ୍ୟା, ସତ୍ୟ ଏବଂ ଅକ୍ରୋଧ ଇତ୍ୟାଦି ହେଉଛି ଧର୍ମର 10 ଲକ୍ଷଣ ଅଟେ। କି ନୈବ ଭୁଞ୍ଜିତ ନୈବେକାକୀ ରମତେ ଚ ନ ଚୈକାକୀ ନୟତେ କାଲଂ। ସଂଘ କାର୍ଯ୍ୟ ପରାୟଣ, ସଂଘ କାର୍ଯ୍ୟ କରୁଥିବା ବ୍ୟକ୍ତି ଏକା ଭୋଜନ, ଭ୍ରମଣ ଏବଂ ଏକା ରହି ସମୟ କଟାଇବା ଅନୁଚିତ। ଯାବତ୍ ଭ୍ରିୟତେ ଜଠରଂ ତାବତ୍ ସତ୍ୱଂ ହି ଦେହିନମ୍ ଅଧିକଂ ୟୁହି ମନ୍ୟତେ ସସ୍ତେନୁ ଦଣ୍ଡମହର୍ତି। ଯେତିକି ଅନ୍ନରେ ତୁମର ଉଦର ପୋଷଣ ହେବ, ସେତିକି ଉପରେ ତୁମର ଅଧିକାର ଅଛି, ଏହାଠାରୁ